ଭଙ୍ଗା ଦତରା ଏଇ ଝୁମ୍ପୁଡ଼ି ଘର ଉପରେ ସତେ ଯେମିତି ଛିଣ୍ଡି ପଡ଼ିଛି ଦୁଃଖର ପାହାଡ଼। ଭିନ୍ନକ୍ଷମ ଭେଣ୍ଡିଆ ପୁଅକୁ ଧରି କର୍ମକୁ ଆଦରି ପଡ଼ି ରହିଛନ୍ତି ରୁକ୍ମିଣୀ ଜାନି। ମାଲକାନଗିରି କୁମୁଟିଗୁଡ଼ାର ରୁକ୍ମିଣୀଙ୍କ ପରିବାର ଆଗରୁ ଏମିତି ନଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ରୋଜଗାରିଆ ପୁଅ ଚିଙ୍ଗୁଡ଼ୁକୁ ନେଇ ବେଶ ଖୁସିରେ ଥିଲେ ରୁକ୍ମିଣୀ। କିନ୍ତୁ ହଠାତ୍ ଚିଙ୍ଗୁଡ଼ୁର ଦେହ ଖରାପ ହେଲା। 2-3 ବର୍ଷ ଭିତରେ ଚିଙ୍ଗୁଡ଼ୁ ଶଯ୍ୟାଶାୟୀ। ପଇସା ନଥିବାରୁ ପୁଅର ଚିକିତ୍ସା କରିପାରୁନାହାନ୍ତି ରୁକ୍ମିଣୀ। ମୋର ପିଲାର ଅସୁବିଧା ତ ଆରେ ଏତେ ଅସୁବିଧା, ଖାଇବାର ନାହିଁ, ପିଇବାର ନାହିଁ, ଉଠବାର ନାହିଁ, ବସବାର ନାହିଁ। 2 ବରଷ ଉପରେ ହେଲା ମୁଇଁ ଡକରିଲ, କେତେ କଷ୍ଟ, ମୋକେ କିଏ ନାହିଁ, ମୋର ପିଲାର କେତେ ଅସୁବିଧା, ମୁଇଁ କେମିତି କରିବି? ଡକରିଲ, ଚାଲିପାରି ନାହିଁ, ବୁଲିପାରି ନାହିଁ, ପାଣି ଆଣ୍ଡେ ଖାଇବାକୁ ନପାରି କେମିତି କରିମି? ତାକେ କଷ୍ଟ କରି କେମିତି ବଞ୍ଚାଇଲିନି? ସେମାନେ ବାବଲେ ତ ନେବାଏ, ନ ବାବଲେ ନାହିଁ, ଚାଉଲ ମିଶା ନାହିଁ, ବତା ପଇସା ମିଶା ନାହିଁ, ତାର ଆଧାର କାର୍ଡ଼ ନାହିଁ, କିଛି ନାହିଁ, ଗୋଟେ ବଟ ଫଟକା ଅଛି। 2 ବର୍ଷ ହେଲା ପଡ଼ି ରହିଛନ୍ତି, ଜଣେ ଲୋକ କାମ କର, ଗୋଟା କେମିତି ଚଲେଇବି, ମେଡ଼ିକାଲ କେତେବେଳେ ନେବି, ସେଟା ଏକ ଅସୁବିଧା। ମାଆର ବି ଗୋଟେ ଜଣର ଚାଉଳ ମିଳୁଛି, ମୋର ତ ମିଳୁନାହିଁ, ବାହାର ମିଳୁନାହିଁ, ପଇସା ପତ୍ର କିଛି ନାହିଁ ବୋଲି ମେଡ଼ିକାଲ ନେଇପାରୁନାହିଁ। ମୁଁ ସାର୍ଙ୍କୁ ଟିକେ ସାହାଯ୍ୟ କରିଲେ ବୋଲେଇଥାନ୍ତ। ସରକାରୀ ସୁବିଧା କହିଲେ ଘରର 3 ଜଣଙ୍କ ମଧ୍ୟରୁ କେବଳ ମାଆକୁ ହିଁ ଚାଉଳ ମିଳୁଛି। ବଡ଼ ଭାଇର ଏପରି ଅବସ୍ଥା ପରେ ସାନ ଭାଇ ଉପରେ ପରିବାରର ବୋଝ। ସାନ ଭାଇର ସେତିକି ରୋଜଗାର ନାହିଁ ଯେଉଁଥିରେ ସେ ବଡ଼ ଭାଇର ଚିକିତ୍ସା କରିପାରିବେ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର। ନା ବାମନ କାଲାସି ବୋଲେ ଏଠି ସେ ବୁଢ଼ୀ ମାଆ ପାଖରେ 2ଟା ପିଲା ଥିଲେ। ସେ ବଡ଼ଟା ପିଲା ଡଙ୍ଗରେ ପାର ଯାଇକିନା କାଠ ପତ୍ର ଆଣିକିନା ବିକିନା ଖାଉଥିଲେ, ଏବେ ସେ ଯାଉନାହିଁ। ସେ 2 ବର୍ଷ ହେଲା ବେମାର ପଡ଼ିଲା, ସେ ସାନ ପିଲା କମାଇବାକୁ ଯାଉଛି। ସେ ଗୋଟେ ଲୋକର କମାଣ୍ଡରେ କେଉଁଠି ଖାଇପାରିବେ? କିଛିଟା ମିଳୁଛି ତାଙ୍କୁ ତ ମେଡ଼ିକାଲ ନେବା ପାଇଁ ପଇସା ପତ୍ର ମିଶା ନାହିଁ। ତାଙ୍କୁ ସରକାର ଲୋକ କିଛି ସାହାଯ୍ୟ କରିଲେ ତାଙ୍କୁ ମେଡ଼ିକାଲ ନେବାକୁ ଦାୟିତ୍ୱ ନେବା ପାଇଁ କେହି କରିପାରିବେ। ସରକାର ତରଫରୁ ଇଏ ସାହାଯ୍ୟ କ'ଣ ମିଳିଲେ ସେ ଦେହ ଭଲ ହୋଇଯିବ ବୋଲି ଆମର ବିଶ୍ୱାସ ଅଛି। ଆଉ ଚେଷ୍ଟା କରନ୍ତୁ, ତାର ଚାଉଳ ମଧ୍ୟ ଚାଉଳ ବି ମିଳୁନି, ତାର ମାଆର କେବଳ 2 ଭାଇ କେବଳ ଚାଉଳ ଜଣକୁ ଏକା ମିଳୁଛି। ରୋଜଗାରିଆ ପୁଅ ଶଯ୍ୟାଶାୟୀ ପରେ ଭାଙ୍ଗି ପଡ଼ିଛି ପରିବାରର ଆର୍ଥିକ ମେରୁଦଣ୍ଡ। କେବଳ ସରକାରୀ ସହାୟତା ହିଁ ରୁକ୍ମିଣୀଙ୍କ ପରିବାରକୁ ଦେଇପାରିବ ବଞ୍ଚିବାର ନୂଆ ଆଶା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମକୃଷ୍ଣ ଗୋଲାରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।